ଇଲିଶି ମାଛ ପାଇଁ ସମୁଦ୍ର କୂଳରେ ଲାଗିଛି ଭିଡ଼। ଯିଏ ପାରୁଛି ସେ ବୋହି ନେଇ ଯାଉଛି ଇଲିଶି। କଥାରେ ଅଛି ମାଛ ଖାଇବ ଇଲିଶି ଚାକିରି କରିବ ପୋଲିସି। ହେଲେ ବର୍ତ୍ତମାନ ଇଲିଶି ଦର ଆକାଶ ଛୁଆଁ ହୋଇଥିବାରୁ ଲୋକେ ଇଲିଶି ମାଛ ଖାଇବା ମନରୁ ପାସରି ଦେଲେଣି। କିନ୍ତୁ ଗତକାଲି ଲଘୁଚାପ ବର୍ଷା ପରେ ସମୁଦ୍ର ମୁହାଣକୁ ଆସିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି, ଆଉ ଇଲିଶି ବୋହି ନେଇ ଯାଉଛନ୍ତି ଲୋକେ। ଧୀରେ ଧୀରେ ଇଲିଶି ମାଛ ଲୋ ପାଇବାକୁ ବସିଥିବା ବେଳେ ଏକା ସମୟରେ ଏତେ ଇଲିଶି ମାଛ ସମୁଦ୍ର ମୁହାଣରେ ଆସି ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିବା ସମସ୍ତଙ୍କୁ ଖୁସି କରିଦେଇଛି। ଇଲିଶି ପାଇଁ ମାଡ଼କୂଳ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଇଲିଶି ମାଛ ବୋହି ନେବାକୁ ଲୋକଙ୍କ ଭିତରେ ଖଚାଖଚ ଭିଡ଼ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣ ମାଛ ମାର୍କେଟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ବିକ୍ରି ହୋଇଥିବାର ସୂଚନା ମିଳିଛି। ମୌସୁମୀର ପାଗ ଅନୁକୂଳ ଥିବାରୁ ଗଭୀର ସମୁଦ୍ରରୁ ପ୍ରଚୁର ପରିମାଣର ଇଲିଶି ଟ୍ରଲର ଯୋଗେ ମତ୍ସ୍ୟଜୀବୀଙ୍କ ଜାଲରେ ଧରା ପଡ଼ିଛି। ଗତ କିଛି ବର୍ଷ ଧରି ମତ୍ସ୍ୟଜୀବୀଙ୍କ ଜାଲରେ ଆଶାନୁ ରୂପେ ଇଲିଶି ସମୁଦ୍ରରେ ଧରା ଦେଉନଥିବାରୁ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀମାନେ ନିରାଶ ହେଉଥିଲେ। ଏହି ଚଳିତ ବର୍ଷା ଋତୁ ଆରମ୍ଭରେ ପ୍ରଚୁର ଇଲିଶି ସେଭଳି ଦେଖାଯାଇନଥିଲା। ମାତ୍ର ଗତ ଦୁଇ ଦିନ ଧରି ମତ୍ସ୍ୟଜୀବୀମାନଙ୍କ ଜାଲରେ ଇଲିଶି ପଡ଼ୁଥିବାରୁ ଆନନ୍ଦିତ ହୋଇଛନ୍ତି ସମସ୍ତେ। ବଙ୍ଗୋପସାଗରରେ ଚାଣଛେଡ଼ ଇଲିଶି ମିଆଁମାର ଓ ବାଂଲାଦେଶ ଗଭୀର ସମୁଦ୍ରରୁ ଭାରତ ଉପକୂଳ ମୁହାଁ ହେଉଛି। ଇଲିଶି ଜାଳ ଛାଡ଼ିବା ଓ ସମୁଦ୍ରକୁ ସଂଯୋଗ କରୁଥିବା ନଦୀର ମଧୁର ଜଳପାନ ପାଇଁ ଆକୁଳ ହୋଇ କୂଳ ମୁହାଁ ହେଉଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଧରା ପଡ଼ୁଛି। ଝିପିଝିପି ବର୍ଷାରେ ଦୀଘା ଉପକୂଳରେ ପ୍ରଚୁର ଇଲିଶି ଧରାଇ ଦେବାରୁ ହାଟ ବଜାରରେ ଇଲିଶି ଆମଦାନୀ ହେଉଛି। 200 ଗ୍ରାମର ଇଲିଶି 200 ଟଙ୍କା, 500 ଗ୍ରାମର ଓଜନର ଇଲିଶି 550 ଓ 1 କେଜି ଓଜନର ଇଲିଶି 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ପ୍ରଚୁର ଇଲିଶି ପଡ଼ିବାର ସମ୍ଭାବନା ରହିଛି ବୋଲି ଦୀଘା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଲୁଣି ମାଛ ଅପେକ୍ଷା ଇଲିଶିର ସ୍ୱାଦ ଭିନ୍ନ ରୁଚି ହୋଇଥିବାରୁ ମାଛ ଖାଉଥିବା ଖାଉଟିମାନଙ୍କର ଇଲିଶି ପ୍ରତି ଦୁର୍ବଳତା ରହିଛି। ସମୁଦ୍ରରେ ଇଲିଶି ଆଶାନୁ ରୂପକ ମତ୍ସ୍ୟଜୀବୀଙ୍କ ଜାଲରେ ଧରା ପଡ଼ିଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ହାଟ ବଜାରରେ ଇଲିଶିର ଦାମ ଶସ୍ତା ହେବ ବୋଲି କୁହାଯାଉଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।